ନା ନା ଆଉ ହବନି ହ୍ୟାଲୋ ହ୍ୟାଲୋ ପୁଅ ମରିଯିବି ରେ ବେଗିଆ ଆଉ ହବନି। ଏ ବୋପା ମା ଛିଆ ତୋର ଏତେ କଣ କାମ ପଡିଲା ବେ ଲଣ୍ଡନରୁ ଡାକିଲୁ। ଏ ପୁଅ ତୁ ମତେ ଆଉ କିଛି ପଚାର ନା ମେଡିକାଲ ଧରି ଯା। ଚଳି ପଞ୍ଚ ଗୁଣା ତୈଳ ଲାଭ ନ ଉଠୁ ପଛେ ଉଠୁ ମୂଳ ପ୍ରଭୁ ଲାଭ। ଡକ୍ଟର ବାବୁ ମୋ ବୋପା ମା ଆଗରେ କଣ ହେଇଯାଇଛି ଟିକେ ଦେଖ। ଆରେ କଣ ହେଲା ଦେଖିଲ ଡକ୍ଟର ବାବୁ ମୋ ବାପାର ଏଇଟା କଣ ଟିକେ ଫୁଲି ଯାଇଛି। ଓ ବ୍ୟସ୍ତ ହନି ଏଠି ବସ। ଆରେ ତମର ଏଇଟା ଏତେ ଜୋରରେ ଫୁଲିଲା କେମିତି? କଣ କହିବି ଡକ୍ଟର ବାବୁ ରାତିରେ ଶୋଇଥିଲି ସକାଳୁ ଉଠିଲା ବେଳକୁ ଆରେ ସୋ ସାଡ୍ ପୁରା ହାଇ ଡୋଜ ଉପରେ ପ୍ରେସର ପଡିଛି। ଆରେ ଏ ତ ମିଟର ପୁରା ସାଂଘାତିକ ହେଇଯାଇଛି। ନା ଆକୁ ଷଣ୍ଢ ଇଞ୍ଜେକ୍ସନ ଦେବାକୁ ପଡିବ ନହେଲେ ଭଲ ହବନି। ଡକ୍ଟର ଆଜ୍ଞା ମୋ ବୋପାର କିଛି ହବନି ତ ମୋ ବୋପା ମାସେ ଗଲେ ବାହା ହବ। ଶଳା ବୁଢାରେ ଏ ବୟସରେ ବି ହଉଛି ଆଉ ରଖିବି ଯେ ତୁ ବାହା ହବୁ। ଆରେ ଟେନସନ ନେନି ମୁଁ ଡକ୍ଟର ମିଛୁଆ ଇଞ୍ଜେକ୍ସନ ଦେଲା ବେଳେ ଭୁଲରେ ଯଦି ବାଜିଗଲା ହେଲେ ଦେଖାଯିବ କଣ ହବ ଆଉ। ବାପା ଗୋଟେ ଧଇଲ No. ଡୋଲା। This is the end.